नमस्कार प्रणाम ओडिसा को आपन को स्वागत करूछि मु स्मृति लग्ना। नमस्कार मु विजयलक्ष्मी आपन मानको समस्त को आजर अध्याय को स्वागत करूछि। आज आम अतिथि होती कंठशिल्पी दीप्तिरेखा पाढ़ी आसतु तक स्वागत करवा कथा दीप्ति जहाँ कि कह कथी कि पूर्व विशिंग अ वेरी हैप्पी बर्थडे आज शुभ जन्मदिन दीप्ति जिते फैन्स अच्छा थ्रु सोशल मीडिया हो सका पर शुभेच्छार सुअ छुट्टी सारी प्रणाम टीम तरफ आम पर तरफ आपको ढेर सारा शुभेच्छा। थैंक यू सो मच माने स्टार्टिंग रे ते सुंदर विश पई और समस्त को मो तरफ नमस्कार। बहुत खुशी लगुच कि माने आज मोप गोटे स्पेशल डे आउ नंदी घोष रेतबाद स्टार्टिंग एपिसोड होता मुझे आउ मोर गोटे स्पेशल डे रे मु पुणी आसी तो मते बहुत स्पेशल माने कोठी ना कोठी नंदी घोष सहित कनेक्शन रही छि दीप्ति कर जेतु आज एते बढ़िया दिन आउ दीप्ति बहुत भगवान विश्वासी सब बेले मां को ऊपर बहुत भरोसा करंती मां तांको घंट घोड़े रखी चंती प्रत्येक क्षेत्र रे एक कथा दीप्ति कहिचंती तो गोटे सुंदर भजन रो आरंभ करबा आज रे कार्यक्रम निश्चित आज भी मां कर नवरात्र भी स्टार्ट हो छि तो मां दुर्गा कर गोटे बहुत सुंदर भजन मु गाइथिली सिंहवाहिनी शक्ति प्रदायिनी मा अवतरी ए धरा धाम को मा सुण मा गुणी सिंहवाहिनी। आज तंकर जन्मदिन आज गोटे स्पेशल डे सका माँ को भी दर्शन हो गला दीप्ति रेखा निश्चय मन खुशी थी जेहेतु माँ को दर्शन सका टीवी माध्यम रे आमे करी पारलु निश्चय माने बहुत खुशी लगुच्छे जमीक स्टार्टिंग रू कहली तापर आ गोटे स्पेशल हूँ आज तिथि वाइज आउ डेट वाइज एट ए टाइम गोटे दिन में मोर पड़ी तो माने मॉर्निंग टाइम रू एते पॉजिटिव वाइब्स आउ लोकों सहित डायरेक्ट गोटे कनेक्टिविटी गोटे रही तो सेटा ताठु मो पई आउ किछि माने बेसी बड़ बोली भाव। आज दिनर आरंभ केमिति करिसथि दिनर आरंभ माने बोधे 5:30 रु मु उठिकी केमिति आसिबे एठी काना मु निजे ही घरे मेकअप नै कि जेहेतु आसे तरतर तरतर लाइव जेहेतु अछि टाइम रे जाके पहुँचबा को पड़िबो याति जते बेले प्रोग्राम थाए दीप्ति मध्ये सब बेले तयार थांदे केमती जाई कि सेठी टाइम रे पहुंचिबे मो सब बेले हां टाइम को मो सब बेले ट्राई करे कि बिफोर टाइम रे पहुंचिबा पई जदी भी लेट हुए 5-10 मिनिट्स लेट हुए बट मो बेसी लेट करेनी। अच्छा 2 क्लास रु दीप्ति गीत सिखि जंती एवं 2 क्लास रु गीत गाई छेंती चाहे एबे पर्यंत चली छि ये जर्नी रे बहुत स्मूथ जर्नी रही छि दीप्ति कर आमे जदी एक्टिंग रो कथा कहबा आमे जदी गीत गाइबार कथा कहबा बा इकोनॉमिक्स पीजी टाइम रे बा रमादेवी कॉलेज रे ये सब माहौल जोठी पाठ पढ़ा कथा जोठी गीत गाइबा कथा एकदम गोटे डिसिप्लिन लाइफ ता पछरे पापा मामा कर गाइडेंस रही छि बहुत रही छि। फर्स्ट स्टार्टिंग रो मो बो मते नै कि राजधानी कला संसद म्यूजिक इंस्टिट्यूट रे ना लिखेतला बट बापा मते आफ्टर 10th मोर एग्जाम पर मो पछरे सब बेले से थांते केमती गीत प्राक्टिस कर मॉर्निंग इवनिंग रे जदि गीत प्राक्टिस न हुए बापा मुह सुखीजे जानवे जे मुझ प्राक्टिस करनी बोली मनटा दुख अच्छे मैंने ये भाया भी सिचुएसन हुए बापा मोप बहुत लगिच आज भी मुझे जो जगार भी पहुँची 80% थी मोर 20% अच्छी आउ स्मूथ ना मो जर्नीटा स्मूथ ना बहुत हार्डल्स भितर भी जा पढ़ा टाइम बापा कि बहुत फोकस दूसरे कि गीत को मानते पढ़ा मत जी कहते पढ़े पढ़े बोली तार 2 doubles मते कहते कि तू गीत प्राक्टिस कर गीत प्राक्टिस कर तो मैंने ना कोठी बापा कर इच्छा थी आपण जणे सिंगर होंतु आ सेति के ना कमांतु। हां आज बापा किते खुशी एबे तो बापा नहांती किंतु बापा बहुत खुशी होंती जेते बेले मोर म्यूजिक करियर को देखि कि जेते बेले कोठे देखंती मोर गीत बाजे कोठे कोठे मोर शो आसे समस्त को से फोन करी कहबे जे आज झियर आसु छे कोठे कोठे सुनी देबे तो माने इंस्टेंट रिएक्शन टा मते तांको फेस रु मिली जाए किसे खुशी होउचंती बोले किंतु परिवार भितरे कळाटी आगरु थिला आपनको जेजेमा गीत गाउथले
हाँ जेजेमा मोर सी गीत गाँती मत जी से कहते रेडियो रे भी आसी अपॉर्चुनिटी बट से जा नी से टाइम घर छाड़ ना कि माँ को बहुत सपोर्ट कर स्टार्टिंग बापा इच्छा ना कि सी जा म्यूजिक फिल्ड में किसी करूँ तो बापा राजी हो नी जब बो नहीं कि शिखेला म्यूजिक मुझ शिखिली तापर शोज गोटे गोटे कि आसला बट मुझ शोज को जाए बट मो वॉइस क्वालिटी देखिकी पुणी धीरे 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 बापा जिते आग्रहटा बढ़ला से बापा पूरा लगिगले भी बहुत इच्छा थिला जे गीत गातु दीप्ति सी ही प्रेमानंद सर जाते फर्स्ट प्रेमानंद सर आप दुईट गीत देते से दुईट गीत भल मार्केट धरीला पुणी आक्टिंग आड़क कहीं मुहैली दीप्ति रेखा मन भितर कौटि ना कौटि आक्टिंग कर गोटे इच्छा था कि टोटाल ना जीरो पूरा एमती हठात गोटे शो को आम आवर शो को जाइ प्रेमानंद सर श्रीचरण भाई आउ ईटी आम जन थे मलय मल्लिक सर तो सेठ से कही कि आमर गोटे प्रोटागनिस्ट क्यारेक्टर अच्छे तो आम चाहू कि तुम्हें आस बोले मुझे मना करी इच्छा ना जे एक्टिंग रो ग्रामर को अपन बुझी ना थिले सहज होई थिला कि अपन जतले सेट को जानते से नाटा हो केमती हैला से नाटा हो हैला से भी बापा को पाई मुझे जतबे आसी घरे कहली मोर फर्स्ट गोटे माने ऑडिशन रे से माने हां मार देतले नेक्स्ट डे पुनी शूटिंग रखतले राति रे हमें डिस्कशन करलो मु कहली बापा मु जिबिनि संगे संगे बापा पूरा मन दुख कर पलैले तो मुझे फिल कली मुझे जापे सी किसी न कहले भी रिएक्शनटा मुझे जापे तो मुझे संगे संगे बो को कहली मुझे ठीक अच्छे बापा जो कहते इच्छा अच्छे गोटे शो गोटे सीरीयल मुझे करदेवि तापर जाए हम मार थी और सीरीयल भी प्रथम डायलॉग आरंभ होता बापार कि परवर्त समय पुणी चाहिए कि नहीं आप सिंगिंग कैरियर को आगे ने नहीं मुँ चाहे यहाँ समय इच्छा कहीं मुझे केवे भाबी नी पुणी थे आसबि म्यूजिक फिल्ड को गीत गायबि दैट टू भी बाट पर्यंत लोक मर भलपाइवा आज जीत मिलूँ से ही भलपाइवाटा मत मिल से मुझे बहुत बहुत धन्यवाद देवी प्रेमानंद सर को सारंकर कौन मानने मुंडे पुणी थे आसला कि नाई दीप्ति को गोटे गीत देवी जोटा कि चालकरीवा ठिया पाला से मत दे से गीत बहुत बड़ हिट होता 2016 प्रथम फिल्म आप लव डॉट कॉम गोटे पद शुणीदेवा से गीत लव डॉट कॉम रे गोटे कमर्सियल गीत थिला बट ता पूर्व मोर एट ए टाइम रे दीटा मोर करियर भी स्टार्टिंग हो जागर दिन रु से दिन मोर स्टार्ट होता रेकर्डिंग जोटा नुआ प्रेमिकार गोटे रोमांटिक गीत थी लव डॉट कॉम होता तो लव डॉट कॉम रे थिला गोटे कॉमिक वे रे गोटे गीतटे थिला उठ हिलाणी भारी चगला उठ हिलाणी भारी जगला तो ठोरी जीवी मु झुमी नाई नाई थाउ थाउ आजी हो काली बहुत सुंदर दीप्ति कि इंस्पिरेशन रही कारण सब बेले गीत गाइबार इच्छा आरंभ रु आम आगे गोटे रोल मॉडल था जहाँ को आम शुणापी बहुत भल पाऊ इंडस्ट्री रे हो बा बॉलीवुड रे हो कहा गीत शुणापी काफ़ी भल पाती दीप्ति मु लताजी गीत जो बड़े छोट थी लताजी गीत सब मु गाऊ थाए सब वॉइस छोट छोट टेक्निक गुड़ा को मार्क करे माने बहुत मु बहुत इंस्पायर हो सेकेंडली जदि कह बापा बापा एमती घरे भी गाऊ था वॉइस भल थाए नॉर्मल से एमती पूजा कला बेले गाधिक आसवे तो से ठाकुर को गीत एमती गाऊ थे तो वॉइस रो क्वालिटी तांकर किछि जानि न थांती बट से बहुत भल गाती माने ग्रामर न जानि कि परफॉर्मेंस बहुत भल थाए सेटा इंस्पायर करछि प्रेमानंद सर जहां को कथा दीप्ति रेखा सब बेले कहंती जे बहुत गाइड करिसेंती आज जो जगह रे भी पहुंची छंती सी ही गॉडफादर तो कोठि ना कोठि बहुत गाइड करबा पछरे बहुत डिसिप्लिन करबा पछरे गुरु को भी हाथ रही था गोटे गीत आज डेडिकेट हो जाऊ इत प्रोजेक्ट भितर प्रेमानंद सर कौन कह कौटा हूँ फेवरेट माने सी सब अधिक सैटिस्फाई होते ये गीतटा तू गई नहीं सब बेले तो सार सब गीत को सब गीत को सी भल कहते के कहते भल या कमीगला तो सार गोटे बहुत सुंदर ब्यूटीफुल कंपोजिशन मुझे गाई जोटा कि मो लाइफ टाइम पर गीत गोटे माइल स्टोन आ गए डीप थिला बला गीत हो रही से मुझे पदे गाचे मौसमी
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ ସେମିତି ମୋ ଜୀବନରେ ଆସିଲୁ ତ କେତେବେଳେ ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। बहुत सुंदर दीप्ति किंतु अनेक गीत आपण गाइछन्ते जे एबे बे लोक भावन्ते ए गीतटि एते सुंदर हिछि किए गाइछन्ते सब बडे ए कथा हि तांको मनरे प्रश्न आसे किंतु जेते बेले आपण चाल करिबा ठिया पला गीतटि गाइले ता पोर आपणको लोकप्रियता टिके बढि जाइतिला एवं लोक माने आपणको निहाती घरे घरे परिचित जे आपण हेले जोठी गोटे शांत एते सबर झियोटि सब बडे रोमांटिक ट्रैक रो गीत गाउथियो किंतु गोटे धुमधडा गीतको हटात पसिबा ताको एते सुंदर भाबे प्रेजेंट करि परिबे एटा आपण केमिति आपण भाबिले जे धुमधडा गीतटि आपण एक्सेप्ट करले ସେତେବେଳେ କେହି ବି ଭାବିଲେନି କି ଆକ୍ଚୁଆଲି ମୁଁ ସେ ଗୀତଟି ଗାଇଛି ବୋଲି କାହିଁକିନା ମୁଁ ସେତେବେଳେ ସୁଟିଂରୁ ପୁରା ୱିଥ୍ ଗେଟ୍ଅପ୍ରେ ମୁଁ ସୁଟ୍ କରିଥିଲି। ମୁଁ ସୁଟିଂ ସେଟ୍ରୁ ଆସିକି ସୁଟିଂ କରିଥିଲି, ଗୀତର ରେକର୍ଡ଼ିଂ କରିଥିଲି, ସୁଟିଂ ବି କରିଥିଲି। ତ କିଛି କିଛି ଜଣ ମୋତେ ମେସେଜ୍ କଲେ କି ସତରେ ତୁ ଏଇଟା ଗାଇଛୁ, ଏମିତି ବି ମେସେଜ୍ ମୋତେ ଆସିଲା ଯେ ହଁ ମୁଁ ଗାଇଛି। ଆଉ ଏଇ ଗୀତକୁ ହଁ କରିବା ପଛର କାରଣ ବି ପ୍ରେମାନନ୍ଦ ସାର୍। ମୁଁ ସାର୍ଙ୍କୁ ଫାର୍ଷ୍ଟ କହିଲି ସାର୍ ମୁଁ ପାରିବି କି ନାହିଁ ଏଇ ଟାଇପ୍ର ଏଇ ଜୋନର୍ର ଗୀତ ଭଏସ୍ ଚେଞ୍ଜ କରିକି ଭଏସ୍ର ଟିକେ ଅଲଗା ପ୍ରକାର ଡିପ୍ଥ ଭଏସ୍ କରିକି ଗାଇବା। ପର୍ସନାଲିଟି କଥା ଯେତେବେଳେ ମାଇଣ୍ଡକୁ ଆସେ ଦୀପ୍ତି ରେଖାଙ୍କ ପର୍ସନାଲିଟି ହେଉଛି ବହୁତ ଶାନ୍ତ ଚୁପଚାପ ଝିଅଟେ, ଆଉ ଗୀତରେ ପୁରା ଧୁମଧଡ଼ାକା ଦେଖିବାକୁ ମିଳିଛି। ତ କେଉଁଠି ନା କେଉଁଠି ଲୋକମାନେ ସଡନ୍ ଆକ୍ସେପ୍ଟ କରିପାରିଲେନି ଯେ ଇଏ ଦୀପ୍ତି ରେ ଦୀପ୍ତି ବୋଲି। ସେ ଗୀତରୁ ଦୁଇ ପଦ ଶୁଣିବା, ଯେଉଁ ଗୀତ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଦିଲଟା ତୋର ସିଲା ସିଲା ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା। ଆପଣ ପାଲା କେବେ ଆଗରୁ ଦେଖିଥିଲେ? ମତେ ଭଲ ଲାଗେନି, ପାଲା ଦେଖିନଥିଲେ କିନ୍ତୁ ଠିଆ ପାଲା ଉପରେ ଗୀତ ଆସିଛି ତ କମାଣ୍ଡ ସାର୍ଙ୍କର କମ୍ପୋଜିସନରେ କିନ୍ତୁ ଜାଣିଥିଲେ ପାଲା ଗୋଟେ କିଛି ହୁଏ ଏମିତି? ହଁ ହଁ ଜାଣିଛି, ଆମ ଘରେ ଦେଖୁଥିଲେ। କିନ୍ତୁ ତାପରେ ଭଲ ଫିଲ୍ କଲେ ଯେ ନିଜକୁ ଗୋଟେ ସୁଯୋଗ ଦେଲେ କିଛି ଏକ୍ସଟ୍ରା କରିବା ପାଇଁ? ହଁ ନିଶ୍ଚୟ, କାହିଁକି କହିଲେ ଯଦି ରୋମାଣ୍ଟିକ ଗୀତରେ ଗୋଟେ ସିଙ୍ଗର ଯେତେ ସଡନ୍ ଫ୍ରଣ୍ଟକୁ ନ ଆସିପାରିବ, ଗୋଟେ କମର୍ସିଆଲ ଗୀତରେ ଗୋଟେ ଡ୍ୟାନ୍ସ ପାଟର୍ନ ଗୀତରେ ସଡନ୍ ଆସିବ, ତ ଯେଉଁଟାକି ମୋ ପାଇଁ ଏତେ ବଡ଼ ପ୍ଲସ୍ ପଏଣ୍ଟ ହେଲା କି ସେଇ ଗୀତ ପରଠୁ ମାଆଙ୍କ ଦେହରୁ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଗୋଟେ ପରେ ଗୋଟେ ଗୀତ ଭଲ ଭଲ ବି ଆସିଛି, ତା ଭିତରେ କିଛିଟା ଗୀତ ବି ଆମକୁ ନର୍ମାଲ ଏମିତି ଫୋର୍ସେବୁଲ ବି ଗାଇବାକୁ ପଡ଼ୁଛି। ତ ସବୁ ଦୀପ୍ତିଙ୍କ ଲାଇଫ୍ରେ ସବୁଠୁ ବଡ଼ କ୍ରିଟିକ୍ କିଏ? କାରଣ ଏତେ ପ୍ରଶଂସା ସମସ୍ତେ କରୁଛନ୍ତି ତାଙ୍କର ମିଠା ଗୀତ ପାଇଁ, ତାଙ୍କର ପର୍ସନାଲିଟି ପାଇଁ, କିନ୍ତୁ କିଏ ସବୁଠୁ ବଡ଼ କ୍ରିଟିକ୍? ଯେତେବେଳେ ଗୀତ ଗାଆନ୍ତି ତାଙ୍କୁ ଶୁଣାନ୍ତି ଆଉ ଲାଗେ ଯେ ମାନେ 100% ରେଜଲ୍ଟ ଆସିବ, ଯେ ଯଦି ସତ କହୁଛି ନା ମିଛ କହୁଛି ସେଇ କଥାଟା ସାମ୍ନାକୁ ଆସିବ? ସେ ଥିଲେ ମୋ ବାପା। ସେ ସଙ୍ଗେ ସଙ୍ଗେ ମ୍ୟୁଜିକ୍ ଶୁଣିବେ, ସଙ୍ଗେ ସଙ୍ଗେ କହିଦେବେ ଏଇ ଗୀତ ହିଟ୍, ଆଉ ତାପରେ ସେ ଗୀତ ସତ ସତ କିନ୍ତୁ ଧରେ। ଆଉ ନର୍ମାଲ ଯଦି ତାଙ୍କୁ ଟଚ୍ ନା ଲାଗିଲା ଚଳିବ। 2009 ଏବେ 1.5 ବର୍ଷ ହେଲା ବାପା ନାହାନ୍ତି, ଯାହା ଆପଣ କହୁଥିଲେ ବହୁତ ଦୁଃଖର କଥା, କିନ୍ତୁ 2009 ପରରୁ ବାପା ବହୁତ ଗୀତ ଶୁଣିଛନ୍ତି। ଯେଉଁ ଧୈର୍ଯ୍ୟର ସହିତ ଆପଣଙ୍କୁ ସେ ବଡ଼ କରିଥିଲେ, ଗୋଟେ ସିଙ୍ଗର କରିଥିଲେ, ଯେତେବେଳେ ବହୁତ ଗୀତ ସାମ୍ନାକୁ ଆସିଲା ସିଏ ହିଁ ରିମାର୍କ ଦିଅନ୍ତି, କେଉଁଟା ବାପାଙ୍କର ଫେଭରେଟ୍ ଥିଲା? ବାପାଙ୍କର ଫେଭରେଟ୍ ବେଶୀ ବାପା ଗାଉଥିଲେ ଆମର ହାଇ ତ ପ୍ରେମର ରଙ୍ଗୋଲି, ବାହ ସେଇ ଗୀତ ପାଇଁ ସେ ବହୁତ ଖୁସି ଥିଲେ କି ଉଦିତ ନାରାୟଣ ସାର୍ଙ୍କ ସହିତ ମୋର କମ୍ବାଇନ୍ରେ ଆସିଛି ବୋଲି। ତ ବହୁତ ସୁନ୍ଦର ଗୀତ ଥିଲା, ଗୀତ ଶୁଣିବା। ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିଭଲି, ତୋ ପ୍ରେମର ନିଶା ଯିବି ଗଲା ଚହଲି, କିଛି ପାଇବା ଆଶା ମୋତେ କଲା ଚଗଲି। ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବଲି। ଗୀତକୁ ଯେତେ ଶୁଣୁଥିଲେ ମଧ୍ୟ ଆହୁରି ଶୁଣିବା ପାଇଁ ଇଚ୍ଛା ହୁଏ, ଏତେ ସୁନ୍ଦର ଲାଗେ, କାହିଁକିନା ଆପଣ ବି ତାକୁ ବହୁତ ସୁନ୍ଦର ଭାବରେ ଏ ଗୀତକୁ ଗାଇଛନ୍ତି ଆଉ ବହୁତ ସୁନ୍ଦର ଲାଗେ। କିନ୍ତୁ ଦୀପ୍ତି ଆପଣଙ୍କୁ କେଉଁ ଜୋନର ଗୀତ ଗାଇବାକୁ ବେଶୀ ଭଲ ଲାଗେ? କାହିଁକିନା ଗୋଟେ କଣ୍ଠଶିଳ୍ପୀ ପାଇଁ ତ ସବୁ ଜୋନର ଗୀତରେ ନିଜକୁ ଗାଇବା ପାଇଁ ପଡ଼େ, କିନ୍ତୁ ମୋତେ ଏମିତି ନର୍ମାଲ ଯଦି ମୋତେ ପଚାରିବେ, ମୁଁ ସବୁ ଜୋନର ଗୀତରେ କମ୍ଫର୍ଟେବୁଲ ମେଣ୍ଟାଲି ସେଟ୍ କରିବା ଦରକାର କି ମୁଁ ସବୁ ଗୀତକୁ ଗାଇପାରିବି, ନାହିଁ ତ ମୁଁ ଯଦି ଏଇ ଜୋନରକୁ ଚୁଜ୍ କରିଦେବି ମୋତେ ଅଦର ଜୋନରଟା ଭାବିବି
ସେମିତି ହେଇଛି ମୁଁ ରୋମାଣ୍ଟିକ୍ ଗୀତକୁ ବହୁତ ଭଲ ପାଏ। ଯେତେବେଳେ କମର୍ସିଆଲ୍ ଗୀତ ଗୋଟେ ପାଏ କେଉଁଠି ନା କେଉଁଠି ପୁଣି ଭାବେ ଗାଇବି ନ ଗାଇବି ଏମିତି ଏମିତି ହୁଏ କନଫ୍ୟୁଜନ୍ ବାଛି ଦିଅନ୍ତି କିନ୍ତୁ ହଁ କିନ୍ତୁ ମୁଁ ସବୁଆଡ଼େ ଗୋଟେ କଥା କୁହେ ବେଶୀ ପପୁଲାରିଟି ପାଇଁ କମର୍ସିଆଲ୍ ଗୀତ ବେଷ୍ଟ ଆଚ୍ଛା ମାନେ ନିଜର ସାଟିସ୍ଫାକ୍ସନ୍ ପାଇଁ ରୋମାଣ୍ଟିକ୍ ଗୀତ ହେଉଛି ସାଇମଲ୍ଟାନିୟସ୍ଲି ଦୁଇଟା ଯାକ ଟ୍ରାକ୍ ଚାଲିଛି ଆଉ ଆଗକୁ ଏମିତି ଚାଲିଥାଉ। ଦୀପ୍ତି ଯେତେବେଳେ ଜନ୍ମଦିନ କଥା ଆସେ ସମସ୍ତେ ଚାହାନ୍ତି ନିଜର ସେଇ ସ୍ପେଶିଆଲ୍ ଡେକୁ କିଛି ଗୋଟେ ସ୍ପେଶିଆଲ୍ ଭାବେ ସେଲିବ୍ରେଟ୍ କରିବା ପାଇଁ ଆପଣ କେମିତି କରନ୍ତି ସେଲିବ୍ରେଟ୍? ଆକ୍ଚୁଆଲି ମୁଁ କିଛି ସେଲିବ୍ରେଟ୍ କରେନି କାହିଁକି ନା ଆମର ଜନ୍ମଦିନ ନାହିଁ ତ ବାପା ସବୁବେଳେ କୁହନ୍ତି ଯଦି ଆମର ଜନ୍ମଦିନ ନାହିଁ ତାହେଲେ ଆମେ ତାକୁ ସେଲିବ୍ରେଟ୍ କରିବା ଉଚିତ ନୁହଁ ଆମେ ସମସ୍ତେ ମାନୁ କେବଳ ସେଇ ଦିନଟିକୁ ଗୋଟେ ଭଲରେ ଆରମ୍ଭ କରିବା ଆରମ୍ଭ କରେ ହଁ ଠାକୁରଙ୍କୁ ମୁଁ ତ ସବୁବେଳେ ଏମିତି ଠାକୁରଙ୍କ ପାଖରେ ଥାଏ ଆଉ ନର୍ମାଲ ଯେବେଠୁ ଲୋକମାନଙ୍କର ଭଲ ପାଇବା ମିଳିଲାଣି ସେବେଠୁ ପ୍ରତିବର୍ଷ 17 ଅକ୍ଟୋବରରେ ମୋତେ ଲାଗେ କି ମୋର ଜନ୍ମଦିନ ଆଗରୁ ମୁଁ ନିଜେ ବି ମୋର ମନେ ନଥାଏ କାହିଁକିନା ଆମର ସବୁବେଳେ ତିଥି ୱାଇଜ୍ ଗର୍ଭଣ ସଂକ୍ରାନ୍ତିଟାକୁ ଆମେ ଭାବୁଛେ ହଁ ବର୍ଥଡେରେ କିନ୍ତୁ ଡେଟ୍ ୱାଇଜ୍ ଯେଉଁଟା ଆସେ ସେଇଟା ମୁଁ ଫିଲ୍ କଲି ଯେତେବେଳେ ଫ୍ୟାନ୍ସ ମାନେ ସୋସିଆଲ୍ ମିଡ଼ିଆରେ ମୋର ପୋଷ୍ଟ କରନ୍ତି ହାପି ବର୍ଥଡେ ଦିଦି ହାପି ବର୍ଥଡେ ମ୍ୟାମ୍ ଏଇଟା ହେଲା ପରେ ମୋତେ ଲାଗେ କି ହଁ ଟୁଡେ ଇଜ୍ ମାଇ ବର୍ଥଡେ କିନ୍ତୁ ମୋତେ ଏମିତି ନର୍ମାଲ ପୂର୍ବରୁ କିଛି ଲାଗୁନଥିଲା। ଦୀପ୍ତି ଆପଣ ବର୍ତ୍ତମାନ ଯଦି କହିବା ଆପଣ 30ରୁ ଉର୍ଦ୍ଧ ଫିଲ୍ମରେ ନିଜର କଣ୍ଠଦାନ କରିଛନ୍ତି ଏବଂ ଅନେକ ଭଲ ପାଇବା ସାଉଣ୍ଡିଛନ୍ତି ତା ଭିତରେ କିନ୍ତୁ ଆତ୍ମସନ୍ତୋଷ ଲାଭ କଲେଣି ବର୍ତ୍ତମାନ ସୁଦ୍ଧା ଆପଣ ସେଇ ଲେଭେଲ୍ରେ ପହଞ୍ଚିଛନ୍ତି ନା ଆହୁରି ହାଇଟ୍କୁ ଯିବା ପାଇଁ ଇଚ୍ଛା ଅଛି? ନା ମୁଁ କେବେ ବି ଶାନ୍ତିରେ ମାନେ ଯଦି କହିବ ଯଦି ମାନେ ମୁଁ ଯଦି ସାଟିସ୍ଫାକ୍ସନ୍ ହେଇଯିବି ଶାନ୍ତି ହେଇଯିବି କି ମୁଁ ଏତିକିରେ ପହଞ୍ଚିଗଲି ମୁଁ ଆଉ ଆଗକୁ ଯାଇପାରିବିନି। ମୁଁ ପ୍ରତି ଗୀତ ଗାଇକି ଆସିଲା ପରେ ମୁଁ ସବୁବେଳେ ପଚାରୁଥିବି ସାର୍ଙ୍କୁ ସାର୍ ଆଉଥରେ ଗାଇଥାନ୍ତି ସାର୍ ଏଇଟା ଟିକେ ରହିଗଲା ସାର୍ ଏମିତି କାହିଁ ତୁ ଅସନ୍ତି ସବୁବେଳେ କାହିଁ ହେଉଛୁ ବେଳେବେଳେ କୁହନ୍ତି ହଁ ଏଇଟା ଗୋଟେ ସିଙ୍ଗର୍ ଭିତରେ ରହିବା ବି କେଉଁଠି ନା କେଉଁଠି ତା'ର ପ୍ଲସ୍ ପଏଣ୍ଟ ଆଗକୁ ବଢ଼ିବା ପାଇଁ ଆଉ ମୁଁ ପ୍ରତି ଗୀତରେ ମୁଁ ସବୁବେଳେ ଭାବେ ଏ ଜିନିଷ ଆଉ ଟିକେ ହେଇଥାନ୍ତା ମାନେ ଗୀତ ସେପଟେ ହେଇଠି ହେଇଯିବନି ବଟ୍ ମୁଁ ଶୁଣିଲେ ମୋତେ ମୋ କାନକୁ ଠିକ୍ ଲାଗେନି। ଆଚ୍ଛା ବହୁତ ପ୍ରଶଂସକ ଦୀପ୍ତିଙ୍କର ଅଛନ୍ତି ସୋସିଆଲ୍ ମିଡ଼ିଆରେ ହଉ କି ଯେତେବେଳେ ଷ୍ଟେଜ୍ ଶୋ କରନ୍ତି ସେତେବେଳେ ଆହୁରି ଖୁସି ଲାଗେ ଲାଇଭ୍ ଅଡିଏନ୍ସମାନଙ୍କର ରିଆକ୍ସନ୍ ଦେଖିବାକୁ ମିଳେ ସାଉଟିଂ ଦେଖିବାକୁ ମିଳେ ଏତେ ପ୍ରଶଂସକଙ୍କ ଭିତରେ ଏମିତି ପ୍ରଶଂସା ଯାହା ମନରେ ଘର କରି ରହିଛି ବା ମନେ ରହିଯାଇଛି ସେ ଫ୍ୟାନ୍ ମୋମେଣ୍ଟ ସେମିତି ତ ବହୁତ ଅଛି କିଛି କିଛି ଜାଗାରେ ମୁଁ ଯେତେବେଳେ ଯାଏ ଆର୍ଟିଷ୍ଟ ୱାଇଜ୍ ମାନେ ଜଣେ ମୋର ମନେ ଅଛି ଗୋଟେ ଶୋକୁ ଆମେ ଯାଇଥିଲୁ ବହୁତ ବୟସ୍କ ମାନେ କେତେ ତଥାପି 70 ପାଖାପାଖି ହେବ ସେ ଆଇ ମାଉସୀ ଯାହା ବି ହେଲା ତ ସିଏ ଆସିକି ପୁରା ମୁଁ ଗାଲକୁ ଏମିତି ତୁ ଆସିଛୁ କାହିଁକି ଏମିତି କଷ୍ଟ ଦେଉଛନ୍ତି କାହିଁକି ଏମିତି କାନ୍ଦୁଛୁ ଏତେ ସୁନ୍ଦର ଗୀତ ଗାଉଛୁ ମାନେ ସିରିଏଲ୍ର କାନ୍ଦଟାକୁ ସେ ଦେଖିଛନ୍ତି ଗୀତର ମାନେ ଯେଉଁ ଭଏସ୍ଟାକୁ ସେ ଶୁଣିଛନ୍ତି ତ କମ୍ବାଇନ୍ଲି ଦୁଇଟା ଯାକ ମିଶେଇକି ଯେତେବେଳେ ମାନେ ମୋତେ ଏତେ ଗେଲ କରିକି ସେ ପୁରା ଇମୋସନ୍ ହେଇଗଲେ ନା ମୁଁ ସେଇଠି ଭାବିଲି କି ମାନେ ତା'ର ଫିଲ୍ଟା କ'ଣ ଗୋଟେ ଅଦର ମଣିଷ ଆମେ ତାଙ୍କୁ ଜାଣିନୁ ଚିହ୍ନିନୁ ବଟ୍ ସିଏ ଏତେ କ୍ଲୋଜ୍ଲି ଆସିକି ଏତେ ମାନେ ସ୍ନେହରେ ଗେଲ କରିକି କହୁଛନ୍ତି ଯେ ସେଇ ଜିନିଷଟା ମୁଁ ସବୁବେଳେ ମନେ ରହିବ। ଆଚ୍ଛା ଦୀପ୍ତି ଆପଣଙ୍କର କେଉଁ ଫ୍ୟାନ୍ମାନଙ୍କ ସଂଖ୍ୟା ଟିକେ ଅଧିକ କାହିଁକିନା ଗୀତ ମାଧ୍ୟମରେ ଆପଣ ଟିକେ ଯୁବପିଢ଼ିଙ୍କ ସହିତ ବେଶୀ ଜଡ଼ିତ ରହିଛନ୍ତି ଏବଂ ଯଦି ସିରିଏଲ୍ କଥା କହିବା ଆକ୍ଟିଂ ମାଧ୍ୟମରେ ଆପଣ ଘରେ ଘରେ ଟିକେ ଯୋଡ଼ି ହୋଇ ରହିଛନ୍ତି। ହଁ ମୋର ସେଥିପାଇଁ ସବୁ ଟାଇପ୍ର ଫ୍ୟାନ୍ସ ମାନେ ମୋତେ ଭଲ ପାଆନ୍ତି କାହିଁକିନା ଯେତେବେଳେ ଗୀତ କଥା ଆସେ ରୋମାଣ୍ଟିକ୍ କପଲ୍ ହୁଅନ୍ତୁ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ସେମାନେ ସିରିଏଲ୍ କଥା ଆସେ ଘରୋଇ ସ୍ତ୍ରୀ ଲୋକମାନେ ହୁଅନ୍ତୁ ଜେଜେମା ହୁଅନ୍ତୁ ଆଇ ହୁଅନ୍ତୁ ଏଇ ଶ୍ରେଣୀର ଆଗକୁ ଭାବିଛନ୍ତି ଆଉ ଆକ୍ଟିଂ କରିବା ପାଇଁ ଅଭିନୟ ଯାତ୍ରାକୁ ଆଉ ଟିକେ ଆଗକୁ ନେବା ପାଇଁ ନା ସେଇଟା ହିଁ ଫାଇନାଲ୍ ଥିଲା ଫାଷ୍ଟ ଆଣ୍ଡ ଲାଷ୍ଟ। ଦୀପ୍ତିରେଖା ଯେଉଁ କଥା ଆପଣ କହୁଥିଲେ ଯେ ମୋର ଜର୍ଣ୍ଣି ଏକଦମ ସ୍ମୁଥ୍ ନୁହଁ ବହୁତ ସଂଘର୍ଷ ଦେଇକି ଯାଇଛି ବହୁତ ହର୍ଡ଼ଲ୍ସ ଦେଇକି ଯାଇଛି ସେ ଭିତରେ ଧୈର୍ଯ୍ୟ କେଉଁଠୁ ପାଆନ୍ତି କାରଣ ଅନେକ ସଂଘର୍ଷ ଆପଣଙ୍କ ମନ ଭିତରେ ଥିବ ଯେଉଁଟା ଆମେ ଜାଣିନଥିବୁ ଯେ ଆପଣଙ୍କ ସହିତ କ'ଣ ହେଇଥିଲା ଆପଣ କେତେ କଷ୍ଟ କରିଛନ୍ତି ସଫଳ ହେବା ପାଇଁ ବର୍ତ୍ତମାନ ଯେତେବେଳେ ପଛକୁ ଫେରିକି ଦେଖନ୍ତି କେମିତି ଲାଗେ? ମୁଁ ସବୁବେଳେ ମୋର ପଛଟା ହିଁ ଦେଖେ ମାନେ ପଛର ଇତିହାସରେ ମୋର କ'ଣ କ'ଣ ଯାଇଛି କେମିତି ମୁଁ ଏଇ ବାଟକୁ ଆସିଛି ଯଦି ମୁଁ ମୋ ପଛ କଥାକୁ ଭୁଲିଯିବି ତାହେଲେ ମୁଁ ଆଉ ଆଗକୁ ଯାଇପାରିବିନି। ଆଉ ଯେତେବେଳେ ମୋତେ ବହୁତ କଷ୍ଟ ହୁଏ କିଛି ମ୍ୟୁଜିକ୍ ରିଲେଟେଡ଼୍କୁ ନେଇକି କିଛି ଇଣ୍ଡଷ୍ଟ୍ରି ରିଲେଟେଡ଼୍କୁ ନେଇକି ମୁଁ ବାପାଙ୍କୁ ସବୁ ସେୟାର କରେ ବାପା ଗାଇବିନି ଆଉ ଏମିତି ବି ବହୁତ ଥର ହେଇଛି କିଛିଟା ଯେତେବେଳେ ଷ୍ଟାର୍ଟିଂରୁ ମୁଁ ଆସିଥାଏ ମୋ ଗୀତ ରେକର୍ଡ କରିକି ଆସିଥାଏ ତାପରେ ଶୁଣେଇକି ସେଟାକୁ ଆଉ କିଏ ମାନେ ଗାଇଛନ୍ତି ମୁଭିରେ କିଛି ଏମିତି ବିଟର ଏକ୍ସପିରିଏନ୍ସ ଅଛି ଯେଉଁଟା ସେୟାର କରିବା ପାଇଁ ଚାହିଁବେ ମାନେ ଏମିତି ଗୋଟେ ଦିନ ଆପଣଙ୍କୁ ବହୁତ ଦୁଃଖ ଲାଗିଥିଲା ଆପଣ ବାପାଙ୍କ ସହିତ ସେୟାର କରିଥିଲେ?
ହଁ ସବୁବେଳେ ମୁଁ ସବୁ କଥା ବାପାଙ୍କୁ ସେୟାର କରେ, ମାନେ ଯେଉଁ କଥା ନ କହିବା କଥା ବି ମୁଁ ସେୟାର କରେ ବାପାଙ୍କ ସହିତ। ଆଉ ନର୍ମାଲ ଏମିତି ବହୁତ ଥର ହେଇଛି, କାହିଁକିନା ମୁଁ ଏତେ ସାଏ ନେଚର ପିଲା ଥିଲି, ଏବେ ତ ଟିକେ ଓପନ୍ ଅପ୍ ହେଲିଣି, ଆଗରୁ ଏମିତି ଥିଲି ମାନେ କିଏ କ'ଣ ମୋତେ କହିଦେଇ ପଳେଇବ ମୁଁ ଏମିତି ଅନେଇଥିବି, ଆଉ ଇମୋସନ୍ଟା ଭିତରେ ବଟ୍ ଥାଏ। ମୁଁ ଯଦି ବାପାଙ୍କ ସହିତ କଟକରୁ ଭୁବନେଶ୍ୱର ଫେରେ ସେତେବେଳେ ବହୁତ ମନ ଦୁଃଖ ହୁଏ, ବାପାଙ୍କୁ କହେ, ତା'ର ବାପା ଆସି ଘରେ ବୁଝାନ୍ତି, ହଉ ରହିଯା ଟିକେ ଧୈର୍ଯ୍ୟ ଧର, ସମୟ ପୁଣି ଆସିବ, କିଛିଟା ଖରାପ ସମୟ ପରେ ପୁଣି ଥରେ ଭଲ ସମୟ ଆସିବ। କିଛି କିଛି ଜାଗାରେ ବାପା ବି କହିଛନ୍ତି କି ମୋତେ କେଉଁଟାକୁ କଷ୍ଟ ହେଇଛି, ବାପା ବି କହିଛନ୍ତି କି କାହିଁକି ତା କ'ଣ ପାଇଁ ଏଇ ଜାଗାରେ ତା'ର ଏଇଟା ହେବାର ଥିଲା, କ'ଣ ପାଇଁ ହେଲାନି, ତ ଏମିତି ବି କିଛିଟା ଜିନିଷ ହେଇଛି। କିନ୍ତୁ ତା ଭିତରେ ବି ସବୁଠୁ ବେଶୀ ପାୱାର ମୁଁ ପାଏ ବାପାଙ୍କ କଥା, ଏତେ ସିଏ ସପୋର୍ଟିଭ ଆଉ ଏତେ ପଜିଟିଭର ଲୋକ ଥିଲେ, ମାନେ ମୁଁ ଯେତେବେଳେ ପୁରା ଭାଙ୍ଗି ପଡ଼ିଥାଏ ସିଏ ହିଁ ମୋତେ ବୁଷ୍ଟ ଅଫ୍ କରନ୍ତି, ନାଇଁ ତତେ ଆଗକୁ ଯିବାର ଅଛି। ପାଇଁ ଗୋଟେ ଗୀତ ଡେଡିକେଟ୍ ହେଇଯାଉ ବାପାଙ୍କ ପାଇଁ, ତ ସବୁ ଗୀତ ତାଙ୍କର ମାନେ କହିବାକୁ ଗଲେ ସେ ସବୁ ଗୀତ ତାଙ୍କ ପାଇଁ, ବଟ୍ ନର୍ମାଲ ଯଦି ଏମିତି ଗୋଟେ ମାଆଙ୍କ ଗୀତ ମୋର ଆସିଥିଲା ମୁଁ ଗାଇଦେବି ସେଥିରୁ ପଦେ। ଦିଲୋ ଏମିତି ଭାଗ୍ୟଟି ମୋତେ ଦିଲୋ ଭାଗ୍ୟଟି ମୋତେ ସକାଳେ ସଞ୍ଜରେ ତୋରି ନାରେ ଦୀପଟି ଜଳୁଥାଉ ନୀତି ମୋ ହାତେ ଦିଲୁ ଏମିତି ଭାଗ୍ୟଟି ମୋତେ ଦିଲୁ ଏମିତି ଭାଗ୍ୟଟି ମୋତେ। ଏଇଟାରେ ବି କମ୍ପୋଜିସନ୍ ଥିଲେ ପ୍ରେମାନନ୍ଦ ସାର୍, ଲିରିକ୍ସ ଲେଖିଥିଲେ ବସନ୍ତରା ସାମଲ ସାର୍, ବହୁତ ସୁନ୍ଦର ଟଚି ଗୀତଟି ମାଆଙ୍କର। ବହୁତ ସୁନ୍ଦର ମଧ୍ୟ ଆପଣ ଗୀତଟିକୁ ଗାଇକି ଶୁଣେଇଲେ, ଆମକୁ ବହୁତ ଭଲ ଲାଗିଲା। ଦୀପ୍ତିରେଖା ବହୁତ ସ୍ପେଶିଆଲ ଫିଲ୍ କରିଛନ୍ତି ଲାଇଫ୍ରେ ସବୁବେଳେ, ଆଉ ଯେତେବେଳେ ଏକୁଟିଆ ଫିଲ୍ କରିଛନ୍ତି ସେତେବେଳେ ବାପାଙ୍କ ସାଙ୍ଗରେ ସେୟାର କରିଛନ୍ତି। ସଂଘର୍ଷରେ ଯାତ୍ରା ଆପଣଙ୍କୁ କ'ଣ ଶିଖେଇଛି, ଏମିତି ଗୋଟେ ଜିନିଷ ଆପଣ ମେଚ୍ୟୁର୍ଡ଼ ହେଇଛନ୍ତି ବା ଏ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଆପଣ ଶିଖିପାରିଛନ୍ତି? ବହୁତ କିଛି କଥା ଶିଖିଛି ଇଣ୍ଡଷ୍ଟ୍ରିକୁ ଆସିବା ପରେ। ଜୀବନଟା କ'ଣ ଶିଖିଛି, ଜୀବନଟା ଆକ୍ଚୁଆଲି କ'ଣ, ମୁଁ ଯଦି ଘରେ ରହିଥାନ୍ତି ଶିଖିପାରିନଥାନ୍ତି। ବହୁତ ଗୁଡ଼ାଏ ଜିନିଷକୁ ନେଇକି ଜୀବନଟେ ତିଆରି ହୁଏ, ତ ବେଶୀ ଏତେ ବି ଯଦିଓ ମୋତେ ବେଶୀ ଏଜ୍ ହେଇନି ତଥାପି ଜୀବନର ମାନେ ମୁଁ ଶିଖିଛି। କିନ୍ତୁ ଦୀପ୍ତି, ୟା ଭିତରେ ଆପଣ ଯଦି ଆମେ କହିବା, ପ୍ରଥମେ ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଆସୁନଥିଲେ, ସେ ଗୋଟେ ଷ୍ଟେଜ୍ ଫିୟର୍ ରହୁଥିଲା, ତାପରେ ନିଜକୁ କେତେ ପରିବର୍ତ୍ତନ କରିଛନ୍ତି, କାହିଁକିନା ଲୋକଲୋଚନକୁ ଆସିବାକୁ ହେଲେ, ସେ ଲୋକପ୍ରିୟତା ଆପଣେଇବା ପାଇଁ ହେଲେ ନିହାତି ଓପନ୍ ଅପ୍ ହେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଛି? ନିଶ୍ଚୟ, ମୁଁ କୌଣସି ସୋସିଆଲ ମିଡ଼ିଆରେ ନଥିଲି, ଶୋଜ୍କୁ ଆସୁନଥିଲି, ମୋତେ ଭଲ ଲାଗୁନଥିଲା ମାହୋଲ। କିନ୍ତୁ ଗୋଟେ ଟାଇମ୍ରେ ଆମେ ଦେଖିଥିଲୁ ଦୀପ୍ତି ଶୋଜ୍କୁ ଆସିବା ପାଇଁ ଆଭଏଡ଼ କରନ୍ତି, ଆଉ ଗୋଟେ ଟାଇମ୍ରେ ଆମେ ଦୀପ୍ତିଙ୍କୁ ଦେଖିଲୁ ଯେ ସେ ଦ୍ୱିପଦ ଗୀତ ଗାଉଛନ୍ତି ଏବଂ ମାଇକ୍ ଦେଖାଉଛନ୍ତି, ତଳେ ଦର୍ଶକ ଗାଉଛନ୍ତି, ସେ ଯେଉଁ ଦୁଇଟା ଟ୍ରାନ୍ସଫର୍ମେସନ୍ ପୁରା କମ୍ପ୍ଲିଟଲି ବିଲିଭ୍ କରିବା ଅଲଗା। କେମିତି ନିଜକୁ ପ୍ରିପେୟାର କଲେ ଯେ ଷ୍ଟେଜ୍ ଶୋରେ ଲାଇଭ୍ ଅଡିଏନ୍ସ ଭିତରେ ଏତେ କ୍ରାଉଡ୍ ଭିତରେ ଆପଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିଲା? ମୁଁ ଯେତେବେଳେ ଶୋଜ୍କୁ ଯାଉଥିଲି, ଯେତେବେଳେ ଷ୍ଟାର୍ଟିଂରୁ ତ ଯାଉନଥିଲି, ଯେତେବେଳେ ମୁଁ ଯିବା ଷ୍ଟାର୍ଟ କରି ନର୍ମାଲ ଯାଏ ଗୀତ ଗାଇଦେଇ ପଳେଇ ଆସେ, ମୋର କାହା ସହିତ କିଏ କ'ଣ କହିଲା ମୁଁ କାହା ସହିତ ଇଣ୍ଟରାକ୍ଟ କରିବି କିଛି ନାହିଁ, ମୁଁ ଗାଏ ମୋର ପଳେଇ ଆସେ। ତାପରେ ଦେଖିଲି କମ୍ପିଟିଟିଭ ବହୁତ ଜଣ ଅଛନ୍ତି, ଆଉ ଏଇ କମ୍ପିଟିସନ୍ ମାର୍କେଟରେ ନିଜକୁ ଯଦି ବିଲ୍ଡ ଅପ୍ କରିକି ନ ଷ୍ଟାଣ୍ଡ କରିବି ତାହେଲେ ମୁଁ ତଳେ ରହିଯିବି। ତାପରେ ମୁଁ ଦେଖିଲି ୟୁଟ୍ୟୁବରେ ସମସ୍ତଙ୍କର ସ୍ଟେଜ୍ ଶୋ, ଶ୍ରେୟା ଘୋଷାଲଙ୍କର ହଉ, ନେହା କକ୍କରଙ୍କର ହଉ, ସେମାନଙ୍କର ସବୁ ଦେଖିଲି, ଯଦିଓ ମୁଁ ତାଙ୍କ ଭଳିଆ ନ କରିପାରେ ବଟ୍ ମୁଁ ଯେତିକି ଚେଷ୍ଟା କରିଛନ୍ତି। କିନ୍ତୁ ଡ୍ରେସିଂ କଥା ବି କହିବା, ଡେ ୱାନ୍ରେ ଆମେ ଦୀପ୍ତିରେଖାଙ୍କୁ ଦେଖିଛୁ ଏକଦମ ସିମ୍ପଲ ରହୁଥିଲେ, କିନ୍ତୁ ଏବେ ଦୀପ୍ତିରେଖା ବହୁତ ଷ୍ଟାଇଲିଶ, ଆଉ ସବୁବେଳେ କେଉଁ ଜାଗାରେ କେମିତି ଗେଟ୍ଅପ୍ ନେବାକୁ ପଡ଼ିବ, କେମିତି ପ୍ରିପେୟାର ହେବାକୁ ପଡ଼ିବ, କେମିତି ପ୍ରେଜେଣ୍ଟେବୁଲ, ଏଇଟା ଆମେ ସମୟ ସହିତ ଧୀରେ ଧୀରେ ସମସ୍ତେ ଶିଖିଥାଉ। ଆଉ ଦୀପ୍ତିରେଖା ବି ଏବେ ସେ ସବୁ ଜିନିଷ ପାଇଁ ଲାଇମ୍ ଲାଇଟ୍ରେ ରହିଛନ୍ତି, ଯେ ଦୀପ୍ତିରେଖାଙ୍କର ଡ୍ରେସିଂ ସେନ୍ସ, ଫ୍ୟାସନ୍ ସେନ୍ସ ବହୁତ ଭଲ, ସେଇଟା କେତେ ଖୁସି ଦିଏ? ସେଇଟା ଧୀରେ ଧୀରେ ଯେମିତି କହିଲେ କି ଧୀରେ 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 ଜଣାପଡ଼େ ଯାଏ କି କେଉଁ ଜାଗାକୁ କ'ଣଟା ସୁଟ୍ କରିବ। ଆଉ ନର୍ମାଲ ଡ୍ରେସିଂ ସେନ୍ସ କଥା ଯଦି ବି କହିବି ତା ପଛରେ ବି କାରଣ ମୋ ବାପା ହିଁ ଥାନ୍ତି, କାରଣ ସେ ସବୁବେଳେ କୁହନ୍ତି ସବୁବେଳେ ଏଇ ଟାଇପ୍ର ପିନ୍ଧିବ, ବିଗିନିଙ୍ଗ ମାଇଣ୍ଡ ପୁରା ବ୍ଲାଙ୍କ ଥାଏ, ବ୍ଲାଙ୍କ ଥାଏ, ଆଉ ମାନେ ରେଷ୍ଟ୍ରିକ୍ଟିଭ ଭିତରେ ଡ୍ରେସ୍ ମୋତେ ପିନ୍ଧିବାକୁ ପଡ଼େ। ମୋ ଫ୍ୟାମିଲିର ମୋ ବାପାଙ୍କର ସବୁବେଳେ ରେଷ୍ଟ୍ରିକ୍ସନ୍ ଥାଏ, ଏଇଟା ପିନ୍ଧିବୁନି, ଏଇ ଟାଇପ୍ର ପିନ୍ଧିବୁନି, ସେଇଟା ତ
तारी भितरे मु जति के पिंधी पारिबे ता भितरे कोन भलो हे परिबो। अच्छा भाबे दीप्ति रेखा जो कथा कहुथले जे मु पछु को फेरी के सब बेले चाहे आ सेथिरो मते एनर्जी मिले से जीवन रो जो इतिहास अछि सेथिरो मते आहुरी अधिक शक्ति मिले संघर्ष करिया पई। बहुत किछि सिखि छथि आपन इंडस्ट्री को आसीबा परे किंतु जने सफल कंठशिल्पी हबा पई जेमति के आपन वर्तमान अनेकक पई इंस्पिरेशन पलटि छथि कौन करिबा दरकार से मानको जो माने वर्तमान सिंगिंग लाइन रे आगु को बढिया पई चाहुछथि। मतलब सबुबले कहे कि जदि म्यूजिक फील्ड को आसीबा को चाहौछन्ती ताले सिखि के आसीबा दरकार कारण सबुटो श्रेष्ठ कला होची संगीत। किंतु ता परे जने बहुत भलो गाउथबो बहुत टेक्निकली साउंड थिबो बहुत टिट बिट सबु बेटर थिबो बट गोटे भलो मानिस होइ नथिबो केबे भी रहि परिवने से तनियाते भलो मानिस होबा निहाते दरकार सेटा मु कहबे कि 80% ଭଲ ମଣିଷଟା ନିହାତି ହବ ସେଇଟା ଗୀତରେ ବି ରିଫ୍ଲେକ୍ଟ କରିବ ଯେ ଆପଣ କେତେ ପିଓରଲି ସେ ଗୀତକୁ ଗାଉଛନ୍ତି। ଆଚ୍ଛା ଇଣ୍ଡଷ୍ଟ୍ରିରେ ଦୀପ୍ତି ଅନେକ ଜଣଙ୍କ ସହିତ କ୍ଲୋଜ୍ ସମସ୍ତଙ୍କ ସହିତ ବଣ୍ଡ ଦୀପ୍ତିଙ୍କର ଭଲ ରହିଛି ସମସ୍ତେ ଭଲ ପାଆନ୍ତି ଦୀପ୍ତିଙ୍କୁ କିନ୍ତୁ ଦୀପ୍ତିଙ୍କର ସବୁଠୁ ଅଧିକ ଭଲ ସାଙ୍ଗ କିଏ ଇଣ୍ଡଷ୍ଟ୍ରିରେ କିଏ ନୁହନ୍ତି ମୁଁ କାହାକୁ କାହାକୁ ବି ଫ୍ରେଣ୍ଡ କରେନି ମୁଁ ଯାଏ ସମସ୍ତଙ୍କ ସହିତ ଭଲରେ କଥା ହୁଏ ସମସ୍ତଙ୍କ ସହିତ କାମ କରେ ପୁଣି ମୋ ଘରକୁ ଆସିଲା ପରେ ଇଣ୍ଡଷ୍ଟ୍ରିର କାହା ସହିତ ମୋର ଟଚ୍ରେ ନଥାଏ କିନ୍ତୁ ସମସ୍ତଙ୍କ ସହିତ ଆପଣ ଭଲରେ ରହୁଛନ୍ତି। ତେବେ ଦୀପ୍ତି ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଦେବା ପାଇଁ ଚାହାନ୍ତି କେଉଁ ଗୀତର ବେଶୀ ଡିମାଣ୍ଡ ରହେ ଆପଣଙ୍କଠାରୁ? ପ୍ରାୟତଃ ସବୁ ମାନେ ଯେତେବେଳେ ରିସେଣ୍ଟ ଯେଉଁ ଗୀତ ହିଟ୍ ହେଇଥାଏ ସେଇଗୁଡ଼ା ସବୁ ଡିମାଣ୍ଡ ଆସେ। ଷ୍ଟାର୍ଟିଂରୁ ଆସୁଥିଲା ଚାଲ କରିବା ଠିଆ ପିଲା, ତାପରେ ଆସିଲା ରଙ୍ଗୋଲି, ତାପରେ ଗଜଲ ଗଜଲ, ଏମିତି ବହୁତ ଗୁଡ଼ାଏ ଗୀତର ଡିମାଣ୍ଡ। ଇଭିନ୍ ଗୀତ ପାଇଁ ସବୁଠୁ ହାଇଏଷ୍ଟ ଡିମାଣ୍ଡ ଥିଲା ରଙ୍ଗୋଲି ଆଉ ଲାଲ ଗୁଲାବି। ଲାଲ ଗୁଲାବି ଟିକେ ଶୁଣିଦେବା। ଲାଲ ଗୁଲାବି ଗୀତଟା ବହୁତ ମାନେ ସେଇଟା ଅନଏକ୍ସପେକ୍ଟେଡ୍ ହିଟ୍ ଯାଇଥିଲା। ଆଚ୍ଛା तार म्यूजिक देते दीपक कुमार सर। लाल गुलाबी मस्त दिसुचु पता ठिकाना दी दीवाना कोठु असीचु आरे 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 मोरसिया पिला प्रेम करिबा खुलम खुला गोटे संबलपुर ओडिया मिक्स गीत बहुत बढ़िया लगिला। मीठा मीठा गीत सुनिकी आउ प्रोग्राम को रखिबा पूर्वरु पुणी थरे विशिंग यू अ वेरी हैप्पी बर्थडे। थैंक यू सो मच दीप्ति। मीठा मीठा गीत सुनाउथांत ओडिसार प्रशंसा एमती साउंड थांतु राज्य को एमती गर्वित करथांतु। बहुत बहुत धन्यवाद कार्यक्रम को आसीबा। थैंक यू सो मच आपन मनन को भी आउ एंटायर नंदीघोष टीम मेंबर्स मनन को बहुत बहुत धन्यवाद। थैंक यू। समय छी प्रणाम ओडिसा को इठो के बा विदाई दंतु। नमस्कार। नमस्कार। प्रणाम ओडिसा।